ଗୁଜରାଟର ମୋଢେରା ହେଲା ଦେଶର ପ୍ରଥମ ସୋଲାର ଭିଲେଜ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି 1300ରୁ ଅଧିକ ଛାତରେ ସୋଲାର ପ୍ୟାନେଲ 24x7 ବିଦ୍ୟୁତ ଶକ୍ତି ଉତ୍ପାଦନ ହେବ ଦେଶରେ ସୌରଶକ୍ତି ସଞ୍ଚାଳନ କରିବାରେ ପ୍ରଧାନମନ୍ତ୍ରୀଙ୍କ ସଂକଳ୍ପର ବଡ଼ ପଦକ୍ଷେପ 3900 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଗୁଜରାଟର ମୋଧେରା ଗାଁକୁ ଦେଶର ପ୍ରଥମ ସୌରଶକ୍ତି ସମ୍ପନ୍ନ ଗାଁ ଭାବରେ ଘୋଷଣା କରିଲେ ପ୍ରଧାନମନ୍ତ୍ରୀ ମୋଦି ଭାରତ ସରକାର ଓ ଗୁଜରାଟ ସରକାରଙ୍କ ମିଳିତ ଉଦ୍ୟମରେ 80 କୋଟି ଟଙ୍କା ବିନିମୟରେ ମୋଧେରାରେ ସୌର ପ୍ରକଳ୍ପ ସ୍ଥାପନ କରାଯାଇଛି ସୂର୍ଯ୍ୟ ମନ୍ଦିର ପାଇଁ ପରିଚିତ ଗୁଜରାଟର ମେହସାଣା ଜିଲ୍ଲାର ମୋଢେରା ଆଜି ଦେଶର ପ୍ରଥମ ସୋଲାର ଭିଲେଜରେ ପରିଣତ ହୋଇଛି ମୋଢେରାର ବିକାଶ ପୁରା ଦେଶ ପାଇଁ ପ୍ରେରଣାର ସ୍ରୋତ ହେବାକୁ ଯାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଢେରା କୋ ସୂର୍ଯ୍ୟ ମନ୍ଦିର କି ବଜହ ସେ ଜାନତି ଥି ଲେକିନ ଅବ ମୋଢେରା କେ ସୂର୍ଯ୍ୟ ମନ୍ଦିର ସେ ପ୍ରେରଣା ଲେକର କେ ମୋଢେରା ସୂର୍ଯ୍ୟଗ୍ରାମ ବି ବନ ସକ୍ତା ହେ ୟେ ଦୋନୋ ଏକ ସାଥ ଦୁନିଆ ମେ ପହଚାନେ ଯାଏଙ୍ଗେ ଔର ମୋଢେରା ପର୍ଯ୍ୟାବରଣବାଦିଓ କେ ଲିଏ ଦୁନିଆ କେ ମ୍ୟାପ ପର ଅପନି ଜଗା ବନା ଲେଗା ଦୋସ୍ତ ମୋଧେରାରେ 1 କିଲୋୱାଟ କ୍ଷମତା ଥିବା 1300ରୁ ଅଧିକ ସୋଲାର ପ୍ୟାନେଲ ଲଗାଯାଇଛି ଏହାଦ୍ୱାରା ଗାଁରେ 24 ଘଣ୍ଟା ବିଦ୍ୟୁତ ଶକ୍ତି ଉତ୍ପାଦନ ହେବ ସବୁଠାରୁ ବଡ଼ କଥା ହେଉଛି ଗ୍ରାମବାସୀଙ୍କୁ ଏପରି ବ୍ୟବସ୍ଥା ସମ୍ପୂର୍ଣ୍ଣ ମାଗଣାରେ ମିଳିବ ଏହି ସୌରଶକ୍ତି ଏକବିଂଶ ଶତାବ୍ଦୀରେ ଆତ୍ମନିର୍ଭର ଭାରତ ପରିଣତ ଦିଗରେ ସବୁଠାରୁ ବଡ଼ ପଦକ୍ଷେପ ବୋଲି ଏହି ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି जो आज मोढेरा में नजर आ रहा है वो गुजरात के हर कोने में मौजूद है कौन भूल सकता है ये मोढेरा के सूर्य मंदिर को ध्वस्त करने के लिए उसको मिट्टी में मिलाने के लिए आक्रांताओं ने क्या कुछ नहीं किया था यही मोढेरा जिस पर भांति भांति के अनगिनत अत्याचार हुए थे आज अब अपनी पौराणिकता के साथ आधुनिकता के लिए दुनिया के लिए मिसाल बन रहा है 2030 सुद्धा अक्षय ऊर्जा माध्यम रे ଦେଶରେ 50% ଉର୍ଜାର ଆବଶ୍ୟକତା ପୂରଣ କରିବାକୁ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି ମୋଦିଙ୍କର ଏହି 3 ଦିନିଆ ଗସ୍ତର ଶେଷ ଦିନରେ ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ବ୍ୟୁରୋ ରିପୋର୍ଟ ଆର୍ଗସ୍ ନ୍ୟୁଜ୍